7 सेप्टेम्बर 2019 चंद्रर दक्षिण मेरुरे लैंडर को अवतरण करिबारे विफल होइथिला आउ सेही दिन किछि क्षण पई स्तब्ध होइ जाइथिला समग्र भारत। से दिन केवल चंद्रयान 2 लैंडिंग रे विफल होइ नथिला, भारतर 130 कोटी लोकंक स्वप्न अधूरा रहि जाइथिला। इतिहास रचिबारे भारत किछि पाद दूर रे रहि जाइथिला। ହେଲେ ଏଥିରେ ହାର ମାନିନଥିଲେ ଇସ୍ରୋର ବୈଜ୍ଞାନିକ। ଏବେ ପୁଣି ଚନ୍ଦ୍ରକୁ ଯିବ ଭାରତ, ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବାକୁ ଯାଉଛି ଚନ୍ଦ୍ରାୟନ 3। 3 ବଡ଼ ଖୁସି ଖବର ଦେଇଛି ଇସ୍ରୋ। ନଭେମ୍ବର 2020 ସୁଦ୍ଧା ଚନ୍ଦ୍ରାୟନ 3 ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବ ବୋଲି ଇସ୍ରୋ ସମୟସୀମା ଧାର୍ଯ୍ୟ କରିଛି। ଏଥିପାଇଁ ଇସ୍ରୋ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛି। ଏନେଇ ଇସ୍ରୋ ଅନେକ କମିଟି ଗଠନ କରିଛି। ଗତ ଅକ୍ଟୋବର ଠାରୁ ଏ ବାବଦରେ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ 4 ଉଚ୍ଚସ୍ତରୀୟ ବୈଠକ ହୋଇଛି। ଚନ୍ଦ୍ରାୟନ 3 ପାଇଁ ଇସ୍ରୋ ବିଭିନ୍ନ ବିଭାଗକୁ ଚିଠି କରିବାକୁ ଯାଉଛି। ମିଳିଥିବା ସୂଚନା ଅନୁସାରେ ମୋଦି ସରକାର ଚନ୍ଦ୍ରାୟନ 3 ପାଇଁ ସବୁଜ ସଙ୍କେତ ଦେଇସାରିଛନ୍ତି। ଏହି ନୂଆ ମିଶନରେ କେବଳ ଲ୍ୟାଣ୍ଡର ଏବଂ ରୋଭର ରହିବେ, କାରଣ ଚନ୍ଦ୍ରାୟନ 2ର ଅର୍ବିଟର ଭଲ ଭାବେ କାମ କରୁଛି। ଏହି ଅର୍ବିଟର ଚନ୍ଦ୍ରପୃଷ୍ଠରୁ ଫଟୋ ଉତ୍ତୋଳନ କରି ଇସ୍ରୋକୁ ପଠାଉଛି, ତେଣୁ ଅର୍ବିଟର ଆବଶ୍ୟକତା ନାହିଁ ବୋଲି ଇସ୍ରୋ କହିଛି। ନୂଆ ମିଶନରେ ଲ୍ୟାଣ୍ଡର ଗୋଡ଼କୁ ମଜବୁତ କରାଯିବ। ଏହାକୁ ମଜବୁତ କରାଗଲେ ଲ୍ୟାଣ୍ଡର ଦ୍ରୁତ ଗତିରେ ଲ୍ୟାଣ୍ଡିଂ କଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଚନ୍ଦ୍ରାୟନ 2ର ବିଫଳଠାରୁ ବୈଜ୍ଞାନିକମାନେ ଶିକ୍ଷା ଗ୍ରହଣ କରି ଚନ୍ଦ୍ରାୟନ 3ରେ ବହୁତ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଇସ୍ରୋ ବୈଜ୍ଞାନିକମାନେ ଚନ୍ଦ୍ରାୟନ 3ର ଯାତ୍ରାକୁ କମ୍ କରିବେ ବୋଲି ଯୋଜନା କରିଛନ୍ତି। ଚନ୍ଦ୍ରାୟନ 2 ଚନ୍ଦ୍ରରେ ଲ୍ୟାଣ୍ଡିଂ କରିପାର 2.1 କିଲୋମିଟର ଦୂରତାରୁ ଚନ୍ଦ୍ରାୟନ ସହ ସମ୍ପର୍କ ତୁଟି ଯାଇଥିଲା। ହେଲେ ଇସ୍ରୋ ବୈଜ୍ଞାନିକମାନେ ଏଠାରେ କାହାଣୀ ଶେଷ ନକରି ଲ୍ୟାଣ୍ଡରର ସ୍ଥିତି ଜାଣିବା ପାଇଁ ଚେଷ୍ଟା ଚଳାଇଥିଲେ, କିନ୍ତୁ ବହୁଦିନ ପରେ ମଧ୍ୟ ସୁଫଳ ନ ମିଳିବାରୁ ଏବେ ବୈଜ୍ଞାନିକମାନେ ଚନ୍ଦ୍ରାୟନ 3 ନେଇ ଯୋଜନା ଚଳାଇଛନ୍ତି। ଲ୍ୟାଣ୍ଡର କାହିଁକି ଲ୍ୟାଣ୍ଡିଂରେ ବିଫଳ ହେଲା ସେ ନେଇ ଏକ କମିଟି ତଦନ୍ତ କରୁଛି। ଖୁବ୍ ଶୀଘ୍ର ଏନେଇ ରିପୋର୍ଟ ଆସିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଇସ୍ରୋ ଭାରତ ତରଫରୁ 2021ରେ ପ୍ରଥମ ମାନବ ମିଶନ ଗଗନଯାନ ପଠାଇବା ପାଇଁ ମଧ୍ୟ ଯୋଜନା କରୁଛି। ଏନେଇ 12 ସମ୍ଭାବିତ ଯାତ୍ରୀଙ୍କୁ ଚିହ୍ନଟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବାୟୁସେନା ପ୍ରମୁଖ ମାର୍ଶାଲ ଆର୍କେ ଏସ୍ ଭଦୌରିଆ। ବ୍ୟୁରୋ ରିପୋର୍ଟ, କୋଣାର୍କ ଟିଭି।